ପାଞ୍ଚଟା ବେଳେ ଆଇଡ଼ି ସବୁ ଅନ୍ କରି ବାହାରକୁ ପଳେଇ ଆସି ଦେଖାଯାଉ ଫାଷ୍ଟ ରାଇଡ୍ କେତେବେଳେ ଆସୁଛି। ତ କିଛି ରାଇଡ୍ ବାଜିନି, ଟିକେ ଚା ଫା ପିଇ ଦେଖିବା ଅନଲାଇନ୍ ତ ହେଇଯାଇ ସବୁ କେତେବେଳେ ରାଇଡ୍ ଆସୁଛି ଫାଷ୍ଟ ରାଇଡ୍ ଦେଖାଯାଉ। 5:52 ସୁଦ୍ଧା ଏପର୍ଯ୍ୟନ୍ତ ଜମାରୁ 6ଟା ବାଜିବାକୁ ବସିଲା। ରାପିଡ଼ୋରେ ହେଇଛି 151, ଆଉ କେଉଁଥିରେ ହେଇନି। ତ କଷ୍ଟମର ପୁରା ଫାଲତୁ କରିଦେଲା। ଏଇଟା ସେକେଣ୍ଡ ରାଇଡ୍ ଥିଲା ଯେଉଁଥିରେ କି 131 ଟଙ୍କା ମୋତେ ମିଳିଲା। ମାନେ କଷ୍ଟମର ମୋତେ ଫୋନ୍ ବୁକିଂ ବାଜିଲା, ମୁଁ ଯାଇ ପହଞ୍ଚିଲା ପରେ ମୋତେ କହୁଛି ଆଉ ଭାଇ OTPଟା ମାରିଦିଅ। ସିଏ ଘରୁ ଆସିନାହାନ୍ତି, ମାନେ ତାଙ୍କ ଏଇ ଯେଉଁ ୱେଟିଂ ଚାର୍ଜେସ୍ 5 ଟଙ୍କା ଚକରେ ସେମାନେ କହୁଛନ୍ତି 3 ମିନିଟ୍ କମ୍ପାନୀ ଦେଉଛି, ଆଉ 5 ମିନିଟ୍ ସିଏ ରହିଲା। 10 ମିନିଟ୍ ସେଠି ଠିଆ ହେଲେ, ବାଟରେ ଆସିଲେ ଚାହା ପିଇବୁ। ଭାଇ ଯିଏ ବି ନୂଆରେ କରୁଛ କେବେ କଷ୍ଟମର ନ ବସିବା ଯାଏ OTP ପକାଉନି। OTP ପକାଇଦେଲ ମାନେ ତୁମେ ତାଙ୍କ ଗୋଡ଼ ତଳେ ପଡ଼ିଗଲ। ସିଏ ଯେ ଆସିବେ ତ ତୁମେ ପକାଇବ, ତମ ଆଡ଼କୁ ଠିକ୍ ଅଛି। ଫାଲତୁ କରିଦେଲା ଆଜି, ମାନେ ଦିନଟା ହିଁ ମୋର ବେକାର ହେଇଗଲା। ବହୁତ ଟାଇମ୍ ଲାଗିଲା। ଦେଖାଯାଉ ନେକ୍ସଟ ରାଇଡ୍କୁ ଅପେକ୍ଷା କେତେବେଳେ ଆସୁଛି। 10 ସୁଦ୍ଧା ଓଲାରେ ବହି ନେଇନି, ରାପିଡ଼ୋରେ 25 ଟଙ୍କା, ଏ ଯେଉଁ ଉପରେ 25 ଟଙ୍କା ହେଇଛି। ରାପିଡ଼ୋରେ ହେଇଯାଇଛି 253, 270 ଟଙ୍କା ଖଣ୍ଡେ ହେଇଛି। ଦେଖ ସେ କଷ୍ଟମର ରେଟିଂ ଦେଇଛି 1 ଷ୍ଟାର୍, ଯୋଗୁଁ ନାଲି ହେଇଯାଇଛି। ଦେଖାଯାଉ ସେ କଷ୍ଟମର ଦେଇଛି ଯାହା ସାଙ୍ଗରେ ଯୁକ୍ତି ତର୍କ ହେଲା 1 ଦେଇଛି ରେଟିଂ, ସେଥିପାଇଁ ନାଲି ହେଇଯାଇଛି। ଦେଖାଯାଉ 7ଟାରୁ 8ଟାରେ କ'ଣ କେମିତି ଇନକମ୍ ହେଉଛି ଦେଖାଯାଉ, ଅପେକ୍ଷା ରାଇଡ୍। 40 ସୁଦ୍ଧା ଇନକମ୍ କଥା କହିବା ଯଦି ରାପିଡ଼ୋରେ ହେଇଯାଇଛି 542, ଉବେରରେ ହେଇଯାଇଛି 135, ଓଲାରେ ଏପର୍ଯ୍ୟନ୍ତ ଟ୍ରିପ୍ ହେଇନି। ଏବେ ତ 27 ଟଙ୍କା ଭଳିଆ ହେଇଗଲାଣି, 680 ଭଳିଆ। ଦେଖାଯାଉ ନେକ୍ସଟ ରାଇଡ୍ କେତେବେଳେ ଆସୁଛି, ଅପେକ୍ଷା କରିବା। ସୁଦ୍ଧା ରାପିଡ଼ୋରେ ହେଇଯାଇଛି 650, ଉବେରରେ ହେଇଯାଇଛି 100, ଉବେରରେ ହେଇଯାଇଛି 170। ଏଇଠି ଏବେ 2 ଘଣ୍ଟା ବ୍ରେକ୍ ନେଇଯିବା, ତାପରେ ଯାଇ ଗାଧୋଇ ଖାଇକିରି ବାହାରିବା 12ଟା ବେଳେ। 5 ଘଣ୍ଟାରେ 820 ଟଙ୍କା ହେଇଯାଇଛି। ଦେଖାଯାଉ 2 ଘଣ୍ଟା ଖାଇକି ଗାଧୋଇ ଖାଇସାରିଲା ପରେ ଦେଖିବା। 11:50 ହେଇଗଲା, ଆଇଡ଼ି ସବୁ ଲଗ୍ଇନ୍ କରିଦେବା। ରାପିଡ଼ୋକୁ ସବୁ ଲଗ୍ଇନ୍ କରିଦେବା, ଦେଖିବା କେତେବେଳେ ରାଇଡ୍ ଆସୁଛି। ଆସିଯିବ ତ ଲାଗୁଛି 10 ମିନିଟ୍ ଭିତରେ। ଉବେରରେ 170, ରାପିଡ଼ୋରେ ସେଇ 650, ଓଲାରେ ତ ହେଇନି ଆଜି ପର୍ଯ୍ୟନ୍ତ ଟ୍ରିପ୍, ଓଲାରେ 0। ଅର୍ଡ଼ର ତ ରିସିଭ୍ ହେଉନି ଆଉ, ଦେଖାଯାଉ ରାଇଡ୍ କେତେବେଳେ ଆସୁଛି। 1:01 ସୁଦ୍ଧା କହିବା ଯଦି ଓଲାରେ ଗୋଟାଏ ହେଇଯାଇଛି 85 ଟଙ୍କା, ରାପିଡ଼ୋରେ ହେଇଯାଇଛି 725, ଆଉ ଉବେରରେ ତ 170 ଆଉ। ଦେଖାଯାଉ ନେକ୍ସଟ ରାଇଡ୍ କେତେବେଳେ ଆସୁଛି, ଅପେକ୍ଷା। 12ଟାରୁ ତ ମିଳିଯାଇଥିଲା, ଏତିକି ଟ୍ରିପ୍ ହେଇଗଲାଣି। ଗୋଟେ ରାଇଡ୍ ବି ଆସିଛି, ଦେଖାଯାଉ। ସୁଦ୍ଧା କହିବା ଯଦି ରାପିଡ଼ୋରେ ହେଇଯାଇଛି 921, ଉବେରରେ 272, ଓଲାରେ ହେଇଯାଇଛି ତ ସେଇ ଗୋଟେ ଟ୍ରିପ୍ ହେଇଛି ଆଉ, ଯେଉଁଟା 50 ଟଙ୍କା। ଦେଖାଯାଉ ନେକ୍ସଟ ରାଇଡ୍ କେତେବେଳେ ଆସୁଛି। କ'ଣ କଥା କହିବା ଯଦି ଓଲାରେ ତ ସେଇ 85 ଆଉ ହେଇନି, ଉବେରରେ ହେଇଯାଇଛି 418, ରାପିଡ଼ୋରେ 944। ଦେଖାଯାଉ 5ଟା ସହିତ କରିବା, ଆଉ ଅଛି ତ ଟାଇମ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, କେତେ ଘଣ୍ଟା କାମ ହେଇ କେତେ ଟଙ୍କା ଇନକମ୍ ହେଉଛି। 5:20 ସୁଦ୍ଧା ଓଲାରେ ତ ସେତିକି ସେଇ ଗୋଟେ ଟ୍ରିପ୍ ହେଇଛି। ରାପିଡ଼ୋରେ 1084, ଉବେରରେ ହେଇଯାଇଛି 495। ଦେଖାଯାଉ ଗୋ ଟୁ ହୋମ୍ ମାରିଦେବା, ରୁମ୍ ଆଡ଼କୁ ଯିବା। ବହୁତ ଟାଇମ୍ ହେଇଗଲାଣି, ଦେଖାଯାଉ 5 ମିନିଟ୍ ଅପେକ୍ଷା କରିବା, ନହେଲେ ଡାଇରେକ୍ଟ ରୁମ୍କୁ ପଳେଇବା। ରୁମ୍ ସବୁ 10 କିଲୋମିଟର ଦୂରରେ ଅଛି, ତ ସେଥିପାଇଁ ଭାବିବା କଥା। ଦେଖିବା ନହେଲେ ନାହିଁ 5:20, 5:30 ଯାଏଁ ଅପେକ୍ଷା କରିବା ଆଉ। ସେଠୁ ବନ୍ଦ କରି ଆଇଡ଼ି ପଳେଇ ଆସିଥିଲି। ଆଜି ଓଲାରେ ହେଇଯାଇଛି 85, ଉବେର ହେଇଛି
ଉପରେ ହେଇଛି 495, 85, 495। ରାପିଡ଼ୋରେ ହେଇଛି 1084। ଟୋଟାଲ୍ 1664 ଟଙ୍କା ହେଇଛି। ଗୋଟେ ଭାଇ କମେଣ୍ଟ କରିଥିଲା, ଭାଇ ଫୁଲ୍ ଦିନର ଭିଡ଼ିଓ ଦେଖାଅ। ସେଇ ଆଜି 10ରୁ 10 ଘଣ୍ଟା 10.5 ଘଣ୍ଟା କାମ ହୋଇ ଏତିକ ହେଇଛି। ଆଉ ଆଜି ଏ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଏ ସାଙ୍ଗମାନେ ଯିଏ ବେକାର ଅଛନ୍ତି ତାଙ୍କୁ ଏଗୁଡ଼ା ସବୁ ସେୟାର କରିଦିଅନ୍ତୁ।